ସମସ୍ତେ ଆଶା କରୁଛୁ ଭଲ ଥିବେ ସମସ୍ତେ। ଆଜି ପବିତ୍ର ରାକ୍ଷୀ ବନ୍ଧନ ବା ରାକ୍ଷସ ବନ୍ଧନ। ଆଜି ପବିତ୍ର ଦିନ ଭାଇ ଓ ଭଉଣୀଙ୍କର ରାକ୍ଷୀ ବନ୍ଧନ, ଦୁଃଖ ବା ଖୁସିର ମିଳନ କହିବାକୁ ଗଲେ। ସେହି ଅବସରରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଚାଲନ୍ତୁ ଆଜି ଦେଖିବା ରାକ୍ଷୀ ପୂର୍ଣ୍ଣିମା ମୁଁ କେମିତି ପାଳନ କରୁଛି, ଆଉ ଦିନଟି କେମିତି କଟୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ସମସ୍ତଙ୍କୁ ମୋ ତରଫରୁ ହାପି ରାକ୍ଷସ ବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ଶୁଭେଚ୍ଛା। ସକାଳୁ ସକାଳୁ ମୁଁ ବର୍ତ୍ତମାନ ଗାଧେଇ ସାରିଛି। ଗାଧେଇକି ଠାକୁର ପୂଜା କରିକି ଚନ୍ଦନ ନେଇଛି, ଆଉ ବାହାରି ବୁଲିକି ରେଡ଼ି ହେଇଯାଇଛି। ଆଉ କେମିତି କ'ଣ ରାକ୍ଷୀ ପୂର୍ଣ୍ଣିମା ଚାଲିଛି ଆଉ ରାକ୍ଷୀ ବନ୍ଧା ହେଉଛି ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ରାକ୍ଷୀ ବନ୍ଧାବନ୍ଧି ପ୍ରସ୍ତୁତ ଚାଲିଛି ଦେଖନ୍ତୁ। ଆଉ ରାକ୍ଷୀଟା ବି ବଢ଼ିଆ ହେଇଛି, ବାନ୍ଧୁଛନ୍ତି ଆମ ଭଉଣୀ ଦେଖନ୍ତୁ। ଆଉ ଏଠି ମିଠା, ଦୁବ, ଅରୁଆ ଚାଉଳ, ଆଉ ଚନ୍ଦନ, ସିନ୍ଦୁର, ରାକ୍ଷୀ, ଦୀପ ସବୁ ପ୍ଲେଟ୍ରେ ସଜା। ଫାଇନାଲି ଆପଣମାନେ ଦେଖିଲେ ରାକ୍ଷୀ ବନ୍ଧନ କେମିତି ଆମେ ପାଳନ କଲୁ। ବେଶୀ କିଛି ନୁହେଁ, ଗୋଟେ ଛୋଟ ଝଲକଟେ ଦେଖେଇଲି। ଦେଖନ୍ତୁ ମୋ ହାତରେ ବର୍ତ୍ତମାନ ରାକ୍ଷୀ ଅଛି, ଦେଖିପାରୁଥିବେ। ରାକ୍ଷୀ ନିହାତି କହିଲା ଭଳି ଇଏ ମୋ ଭଉଣୀ। ଆଉ କେମିତି ଲାଗୁଛି ଏଇ ରାକ୍ଷୀଟା ନିଶ୍ଚୟ କମେଣ୍ଟ କରିବେ। ରାକ୍ଷୀ ତ ସମସ୍ତଙ୍କୁ ଭଲ ଲାଗିବ। ଆପଣମାନଙ୍କ ଘରେ କେମିତି ପାଳନ ହେଉଛି ନିଶ୍ଚୟ କମେଣ୍ଟ କରିକି କହିବେ। ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ ଆଉ ଭଲରେ ଆଗକୁ ବଢ଼ନ୍ତୁ। ଜୟ ଜଗନ୍ନାଥ।